हामी त यो छ त यत्रो लेटर लियो रे अनि यहाँ त अनि हुँदैन त के गरे हिँड्नु हुँदैन भने थाहा छैन हिँड्नु हुँदैन भने थाहा छैन
ତୁରଳି ତଳ ତଳ ପଡ଼ ଯାଉ ଏବେ ଏବେ ନ ଯାଉ ଆରେ କୁଡ଼ ସପର ଆରେ ତଳ ତଳ ପଡ଼ ସବୁ ଇନରୁ ତ କାମ କରିବ ହେଇନି ଅନଲାଇନ୍ କାଁ ଗୋଟା ହଉ ଭାଇ କାଁ ଏଇଟା କାଣ ଘରମା ଜାଣେ କର୍ଫ୍ୟୁ ଲା ଥା ଜାଣ ଜାଣେ ଘର ଘର ବସେ ଘର ଭିତରେ ଜାଣେ ଘର ଭିତରେ ବସ ମାନେ ଘର ଭିତରେ ବସ ଘର ଭିତରେ ଯାଇନି ଘର ଭିତରେ ଇଣ୍ଡିଆ ହେଇନେକୋ ଇଣ୍ଡିଆ ଇଣ୍ଡିଆ ହୋ କାମ କରିଦେଖି ଭିତର ଭିତର
Yeah.